ନମସ୍କାର ସାଙ୍ଗମାନେ। ମାଣବସା ଗୁରୁବାରର ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଆପଣମାନେ ଜାଣିଥିବେ ମା ଲକ୍ଷ୍ମୀଙ୍କର ଗୁରୁବାର ଦିନଟି ହେଉଛି ଅତି ପ୍ରିୟ ବାର ଏବଂ ମାର୍ଗଶିର ମାସର ଗୁରୁବାର ଦିନ ଆମେ ମାଣ ବସେଇ ମାଙ୍କୁ ଆବାହନ କରିଥାନ୍ତି, ଯାହାଦ୍ୱାରା ମା ପ୍ରସନ୍ନ ହେଇକି ଆମର ସବୁ ଅନିଷ୍ଟକୁ ଦୂର କରିଦେଇଥାନ୍ତି ଏବଂ ଆମକୁ ଧନଧାନ୍ୟରେ ପୁରା କରିଦେଇଥାନ୍ତି। ତ ବଳରାମ ଦାସଙ୍କ ଲିଖିତ ଲକ୍ଷ୍ମୀ ପୁରାଣ ବହିରେ ମାଙ୍କର କେମିତି ମାଣବସା ଗୁରୁବାର ଆପଣ କେମିତି କରିବେ ଏବଂ କ'ଣ କ'ଣ ନିୟମାବଳୀ ଆପଣ ମାନିବେ, କ'ଣ କରିବା ଉଚିତ ଆଉ କ'ଣ କଲେ ମା ପ୍ରସନ୍ନ ହେବେ ଏବଂ କେଉଁ କାମ କରିବା ଅନୁଚିତ ଯେଉଁଥିରେ କି ମା କୋପ କରିବେ ବର୍ଣ୍ଣନା କରାଯାଇଛି। ଏବଂ ଆମ ଓଡ଼ିଆ ସମାଜକୁ ଲକ୍ଷ୍ମୀ ପୁରାଣ ବହିରେ ଲେଖା ହେଇଥିବା ବହୁତ ସାରା ନିୟମାବଳୀ ଆମ ଓଡ଼ିଆ ସମାଜକୁ ବହୁତ ପ୍ରଭାବିତ କରିଥାଏ ଏବଂ ଆମକୁ ଗୋଟେ ଶୃଙ୍ଖଳିତ ଜୀବନଯାପନ କରିବା ପାଇଁ ସହାୟତା ମଧ୍ୟ ହୋଇଥାଏ। ତ ମାର୍ଗଶିର ମାସର ପ୍ରଥମାଷ୍ଟମୀ ପୂର୍ବରୁ ଯେଉଁ ଗୁରୁବାରଟି ପଡ଼ିଥାଏ ତାକୁ ଅଲାଗି ପାଳି କୁହନ୍ତି। ସେହି ପାଳିରେ କେଉଁ କେଉଁ ଜାଗାରେ ମାଣ ବସାଯାଏ ଏବଂ କେଉଁ କେଉଁ ଜାଗାରେ ମାଣ ବସାଯାଏ ନାହିଁ। ମାଣବସା ଗୁରୁବାରର ପୂର୍ବ ଦିନ ହିଁ ଆପଣଙ୍କୁ ସବୁ ପ୍ରସ୍ତୁତି କରିବାକୁ ପଡ଼ିବ। ମାନେ ବୁଧବାର ଦିନ ଆପଣ ଆପଣଙ୍କ ଘରକୁ ଭଲ ଭାବରେ ଝାଡ଼ା ପୋଛା ଯେଉଁଠି କରିଦେବେ, ପୁରା ଭଲ ଭାବରେ ପରିଷ୍କାର କରିଦେବେ, କାରଣ ମା ଯେଉଁଠି ପରିଷ୍କାର ପରିଚ୍ଛନ୍ନ ଦେଖନ୍ତି ସେଇଠି ହିଁ ବେଶୀ ପ୍ରସନ୍ନ ହୁଅନ୍ତି। ତ ଆପଣ ଆପଣଙ୍କ ଘରକୁ ଝାଡ଼ୁ ପୋଛା ଲଗେଇକି ତାପରେ ଭଲ ଭାବରେ ଧୋଇ ନେବେ। ଯେଉଁଠି ମାଙ୍କୁ ଆପଣ ସ୍ଥାପନ କରିବେ, ମାଙ୍କ ଖଟୁଲି ବସେଇବେ ଯେଉଁଠି, ସେଇଠି ଆପଣ ଗୋବରରେ ମଧ୍ୟ ଲିପିକି ମାଙ୍କ ଖଟୁଲି ବସେଇ ପାରିବେ। ମା ବହୁତ ପ୍ରସନ୍ନ ହେବେ। ତାପରେ ଆପଣ ସକାଳୁ କିଛି ଅରୁଆ ଚାଉଳ ବତୁରେଇକି ରଖିଥିବେ। ବୁଧବାର ଦିନ ସନ୍ଧ୍ୟାବେଳେ କିମ୍ବା ରାତିରେ ଶୋଇବା ପୂର୍ବରୁ ଆପଣ ଆପଣଙ୍କ ଘରେ ଝୋଟି ଚିତା ପକେଇକି ଆପଣ ଶୋଇପାରିବେ, ଯାହାକି ସକାଳକୁ ଶୁଖି ଯାଇଥିବ। ତ ଯେଉଁଠି ଆପଣ ମାଙ୍କୁ ସ୍ଥାପନ କରିବେ ସେଇ ଜାଗାରେ ଆପଣ 16 ପାଖୁଡ଼ା କରିକି ମାଙ୍କର ଗୋଟିଏ ପଦ୍ମଫୁଲ ଆଙ୍କିବେ ଏବଂ ତାହାରି ଉପରେ ହିଁ ଖଟୁଲି ବସେଇକି ତାପର ଦିନ ସକାଳେ ପୂଜା କରିବେ ଏବଂ ଆପଣଙ୍କର ପ୍ରତି ଦୁଆର ମୁହଁରେ ଆପଣ ଝୋଟି ଚିତା ପକାଇବେ। ଯେମିତି ବି ଆପଣଙ୍କୁ ଆସୁ ଆପଣ ଶ୍ରଦ୍ଧାର ସହିତ ଯଦି କରିବେ ମା ନିଶ୍ଚିନ୍ତ ଭାବରେ ପ୍ରସନ୍ନ ହେବେ। କିଛି ଲୋକଙ୍କୁ ଟିକେ ଝୋଟି ଭଲ ଆସେ, କାହାକୁ ଟିକେ ଭଲ ଆସେନି, ସେଥିରେ କିଛି ନାହିଁ। ମା ଯଦି ଆପଣ ଶ୍ରଦ୍ଧାର ସହିତ କରିବେ, ଯେମିତି ବି କଲେ ମା ନିଶ୍ଚିନ୍ତ ଭାବରେ ପ୍ରସନ୍ନ ହେବେ। ଏବଂ ସବୁ ପୂଜା ସାମଗ୍ରୀ ଆପଣ ସେଇ ବୁଧବାର ଦିନ ହିଁ ରେଡ଼ି କରିକି ରଖିଥିବେ, କାରଣ ତାପର ଦିନ ସକାଳୁ ହିଁ ଉଠିକି ଆପଣଙ୍କୁ ପୂଜା କରିବାକୁ ପଡ଼ିବ। ତ ପୂଜା ସାମଗ୍ରୀ ଭିତରେ ଆପଣ ଧୂପ ଦୀପ ନୈବେଦ୍ୟ ଫଳମୂଳ ଯାହା ବି ଦରକାର ଏବଂ ମାଙ୍କ ପାଇଁ କିଛି ଫୁଲ, ତାଙ୍କର ଭୋଗ ଲଗାଇବା ପାଇଁ ଯାହା ବି ଦରକାର ଏବଂ ପଦ୍ମ ଫୁଲ ନିଶ୍ଚିନ୍ତ ଭାବରେ ଆଣିବେ। ଏବଂ ଶସ୍ୟ ଭିତରେ ଧଳା ଧାନ ହେଉଛି ମାଙ୍କର ବହୁତ ପସନ୍ଦ, ତ ଆପଣ ଧଳା ଧାନ ନିଶ୍ଚିନ୍ତ ଭାବରେ ଆଣିଥିବେ। ଖଣ୍ଡ ଗୁଆ ଦରକାର, ଆଖୁ ଏବଂ ମୂଳା ଏସବୁ ଜିନିଷ ଦରକାର। ତ ଆପଣ ଆଣିକି ତାର ଗୋଟେ ଦିନ ପୂର୍ବରୁ ସବୁ ପୂଜା ସାମଗ୍ରୀ ରେଡ଼ି କରିକି ରଖିବେ ଏବଂ ତାପର ଦିନ ସକାଳୁ ଉଠିକି ଆପଣ ନିଜେ ପ୍ରଥମେ ଗାଧୋଇବେ ଏବଂ ଆପଣ ସେଇଦିନ ହଳଦୀ ଲଗେଇକି ନିଶ୍ଚିନ୍ତ ଭାବରେ ଗାଧୋଇବେ ଏବଂ ଗାଧୋଇ ସାରିଲା ପରେ ମାଙ୍କୁ ଶ୍ୱେତ ବସ୍ତ୍ର ବହୁତ ପସନ୍ଦ, ତ ଆପଣ ଧଳା ଆଉ ନାଲିର ଆପଣ ଦେଖିଥିବେ କି ଓଡ଼ିଶାରେ ଘରେ ଘରେ ଗାଁ ହେଉ କିମ୍ବା ସହର ହେଉ ମାଣବସା ଗୁରୁବାର ଦିନ ସମସ୍ତେ ପ୍ରାୟତଃ ଧଳା ଆଉ ଲାଲ କଲରର ଶାଢ଼ୀ ପିନ୍ଧିଥାନ୍ତି। ଯେଉଁମାନେ ବିବାହିତ ସ୍ତ୍ରୀ ଲୋକମାନେ ହେଇଥାନ୍ତି ତ ଆପଣ ସେଇଭଳିଆ ଶାଢ଼ୀ ଗୋଟେ ରଖିଥାନ୍ତୁ ଏବଂ ମାଣବସା ଗୁରୁବାର ଦିନ ତାକୁ ନିଶ୍ଚିନ୍ତ ଭାବରେ ପିନ୍ଧିବେ। ତାକୁ ଗାଧୋଇ ସାରିଲା ପରେ ସେଇ ଶାଢ଼ୀକୁ ପିନ୍ଧି ଆପଣ ଆପଣଙ୍କ ପାଦରେ ନିଶ୍ଚିନ୍ତ ଭାବରେ ପୂଜା କରିବା ପୂର୍ବରୁ ଅଳତା ଲଗାଇବେ। ଆପଣ ଦେଖିଥିବେ ମାଙ୍କ ପାଦ କେବେ ବି ଖାଲି ନଥାଏ, ମା ନିଶ୍ଚିନ୍ତ ଭାବରେ ଅଳତା ଲଗାଇଥାନ୍ତି। ତ ଆପଣ ବି ଅଳତା ଲଗାଇକି ମାଙ୍କୁ ହିଁ ପୂଜା କରିବେ। ତ ତାପର ଦିନ ସକାଳେ ଆପଣ ଗାଧୁଆ ପାଧୁଆ ଆପଣଙ୍କର ସରିଗଲା ପରେ ମାଙ୍କୁ ଯେଉଁ ଜାଗାରେ ଆପଣ 16 ପାଖୁଡ଼ା ପଦ୍ମ ଫୁଲ ଦେଇକି ଝୋଟି ଆଙ୍କିଥିବେ ସେ ଜାଗାରେ ନେଇକି ଆପଣ ମାଙ୍କର ଖଟୁଲି ବସେଇବେ। ଖଟୁଲିରେ ମଧ୍ୟ ମାଙ୍କର ଲକ୍ଷ୍ମୀପାଦ ଝୋଟି ନିଶ୍ଚିନ୍ତ ଭାବରେ ଆଙ୍କିଥିବେ ଏବଂ ଖଟୁଲି ଉପରେ କିଛି ଧାନ ରଖି ତା ଉପରେ ଗୋଟିଏ ମାଣ ରଖିବେ ଏବଂ ମାଣରେ ମଧ୍ୟ ଧାନ ଫୁଲ କରିକି ରଖିବେ। ଏବଂ ଆପଣଙ୍କ ଘରେ କେତୋଟି ଗୁଆ ପୂଜା ହୁଏ, ଆପଣଙ୍କ ଘରେ ଯିଏ ବି ଗୁରୁଜନ ଅଛନ୍ତି, ଶାଶୁ ହୁଅନ୍ତୁ କି ବଡ଼ ଯାଆ ହୁଅନ୍ତୁ, ତାଙ୍କୁ ପଚାରି ନେବେ ଏବଂ ସେତିକିଟି ଗୁଆ ହଳଦୀ ପାଣିରେ ଧୋଇକି ସେଇ ଧାନ ଉପରେ ରଖିବେ। ତାପରେ ମାଣ ଉପରେ ଆପଣ ଧାନ ବେଣ୍ଟିକୁ ସଜାଯାଏ। ଧାନ ବେଣ୍ଟି ଆପଣଙ୍କୁ ଏବେ ପୂଜା ଦୋକାନରେ ଆରାମସେ ମିଳିଯାଉଛି। ଯଦି ନାହିଁ ଆପଣଙ୍କ ଘରେ ଯଦି କେଉଁଠି ଯୋଗାଡ଼ କରିପାରୁଛନ୍ତି ତାହେଲେ ଆପଣ ଗୋଟେ ଦିନ ପୂର୍ବରୁ ଧାନ ବେଣ୍ଟି ରେଡ଼ି କରିକି ରଖିଥିବେ ଏବଂ ତାପରେ ଆମେ ଆଖୁ ମୂଳା ଆଦିରେ ମାଣର ଚୂଳକୁ ଭଲ ଭାବରେ ସଜେଇ ନେବା ଏବଂ ମାଙ୍କୁ ନୂଆ ବସ୍ତ୍ର ମଧ୍ୟ ପିନ୍ଧେଇବା। ମାଙ୍କୁ ଶ୍ୱେତ ବସ୍ତ୍ର ବହୁତ ପସନ୍ଦ, ତ ଆପଣ ମାଙ୍କୁ ନୂଆ ବସ୍ତ୍ର ପିନ୍ଧେଇ ମାଣକୁ ବହୁତ ଭଲ ଭାବରେ ସଜେଇବେ ଏବଂ ମାଙ୍କର ଅତି ପ୍ରିୟ ପଦ୍ମ ଫୁଲ ମଧ୍ୟ ଦେଇକି ମାଙ୍କୁ ସଜେଇବେ। ଏବଂ ଗୋଟେ ଦିନ ପୂର୍ବରୁ ଆପଣ ଗେଣ୍ଡୁ ଫୁଲର ମାଳ ଆପଣଙ୍କୁ ଫୁଲ ଦୋକାନରେ ସହଜରେ ମିଳିଯିବ, ତ ଆଣିକି ସେଇଟା ବି ରଖିଥିବେ ଏବଂ
ମାଣକୁ ଭଲ ଭାବରେ ଆପଣ ଗେଣ୍ଡୁ ଫୁଲର ମାଳ ଦେଇଦେବେ ଏବଂ ପଦ୍ମ ଫୁଲ ଦେଇକି ଆପଣ ମାଙ୍କୁ ଭଲ ଭାବରେ ସଜେଇ ନେବେ। ତାପରେ ମାଙ୍କୁ ସିନ୍ଦୁର ଚନ୍ଦନ ଦେଇଦେବେ ଏବଂ ଧୂପ ଦୀପ ନୈବେଦ୍ୟ ଦେଇକି ମାଙ୍କୁ ଆବାହନ କରିବେ। ତ ପ୍ରଥମରେ ଆମେ କ୍ଷୀର ଦହି ଛେନା ନଡ଼ିଆ ଏସବୁ ଦେଇକି ମାଙ୍କୁ ଭୋଗ ଲଗେଇବା ଏବଂ ମଧ୍ୟାହ୍ନରେ ଆମେ କ୍ଷୀରି ଖେଚୁଡ଼ି ଶାଗ ଚିତଉ ପିଠା ଇତ୍ୟାଦି ନାନା ପ୍ରକାର ଯାହା ବି ଆପଣ ବନେଇ ପାରିବେ ପ୍ରସ୍ତୁତ କରିକି ମାଙ୍କୁ ଭୋଗ ଲଗେଇବେ। ମଧ୍ୟାହ୍ନ ଭୋଜନ ପରେ ଆପଣ ଲକ୍ଷ୍ମୀ ପୁରାଣ ବହିଟିକୁ ଶୁଦ୍ଧ ମନରେ ନିଶ୍ଚିନ୍ତ ଭାବରେ ପଢ଼ିବେ ଏବଂ ତାପରେ ଆପଣ ଭୋଗ ପାଇବେ ମାଙ୍କର। ମାଙ୍କ ଭୋଗଟି ଆପଣ ବାହା ହେଇଥିବା ଝିଅକୁ ମଧ୍ୟ ଦେବେ ନାହିଁ କିମ୍ବା ବାହାର ଲୋକଙ୍କୁ ବିଲକୁଲ ବି ଭୋଗ ଦେବେ ନାହିଁ। ଆପଣ ନିଜ ପରିବାର ଭିତରେ ହିଁ ବାଣ୍ଟିକି ସମସ୍ତଙ୍କୁ ଦେଇକି ନିଜେ ମଧ୍ୟ ଖାଇନେବେ। ଏବଂ ଶେଷରେ ସନ୍ଧ୍ୟାବେଳେ ଆପଣ ମାଙ୍କୁ ସନ୍ଧ୍ୟା ଆଳତି ଦେଇକି ମାଙ୍କୁ ସେଇ ଜାଗାରୁ ଉଠାଯାଏ। ତ ଏହିପରି ଭାବରେ ମାଣବସା ଗୁରୁବାରର ପୂଜାଟି କରାଯାଏ। ତ ଆପଣଙ୍କୁ ଯଦି ଆଜିର ମୋର ଭିଡ଼ିଓଟି ଟିକେ ବି ଭଲ ଲାଗିଛି ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଜଣାଇବେ। ଯଦି ଆପଣମାନଙ୍କ ଭିତରୁ କେହି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ସାଥିରେ ଯେଉଁ ବେଲ୍ ଆଇକନ୍ ଆସୁଛି ତାକୁ ମଧ୍ୟ ପ୍ରେସ୍ କରିନେବେ। ପୁଣି ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ। ରହୁଛି। ଜୟ ଜଗନ୍ନାଥ।